ଆଜି ଆମେ ଆଉ ଗୋଟିଏ ଛୋଟ ଗଳ୍ପ ପଢ଼ିବା। ଗପଟିର ନାମ ହେଲା କିଏ ଚୋର। ଜଣେ ଜମିଦାରଙ୍କ ପାଖରେ ଗିରିଧର ନାମକ ଜଣେ ମାଳୀ ଓ ମାଣିକ ନାମରେ ଜଣେ ଚାକର ଥିଲେ। ଦୁହେଁ ପ୍ରାୟ ଏକା ସଙ୍ଗେ ଚାକିରି ପାଇଥିଲେ, ହେଲେ ଦୁହିଁଙ୍କର ଆଦୌ ପଟୁ ନଥିଲା। ଦିନେ ଜମିଦାର ମାଣିକକୁ ନେଇ ବଗିଚା ବୁଲିଗଲେ। ସେତେବେଳେ ଗିରିଧର ଗଛରେ ପାଣି ଦେଉଥିଲା। କିଛି ସମୟ ପରେ ଜମିଦାର ଚାଲିଗଲେ। ହଠାତ୍ ମାଳୀ ଦୂରରୁ ଦେଖିଲା ଯେ କିଛି ଗୋଟିଏ ଜିନିଷ ଚକଚକ୍ କରୁଛି। ପାଖରେ ଯାଇ ଦେଖିଲା ଗୋଟିଏ ସୁନ୍ଦର ହୀରା ମୁଦି। ଗିରିଧର ଭାବିଲା, ଭୁଲରେ ହୁଏତ ମୁଦିଟି ଖସି ପଡ଼ିଛି। ଭାଗ୍ୟକୁ ମୁଁ ଦେଖିଲି, ମାଣିକ ପାଇଥିଲେ କ'ଣ ନା କ'ଣ ହୋଇଯାଇଥାନ୍ତା। ଏହିପରି ଭାବୁ ଭାବୁ ତା ମନକୁ ଗୋଟିଏ କଥା ଜୁଟିଲା। ସେ ଚାରିଆଡ଼କୁ ଚାହିଁ ମୁଦି ଧୋତିରେ ବାନ୍ଧିଦେଲା। ସେଇଦିନ ରାତିରେ ମାଣିକ ଘର ଆଡ଼କୁ ଚାଲିଲା। ଦେଖିଲା କବାଟ ଖୋଲା ଅଛି। ଗିରିଧର ଭିତରକୁ ଚାହିଁଲା। ଦେଖିଲା ମାଣିକ ସେ ପର୍ଯ୍ୟନ୍ତ ନ ଶୋଇ ତା ବାକ୍ସ ଭିତରେ କ'ଣ ଖୋଜୁଛି। ଶେଷକୁ ସେ କିଛି ଗୋଟେ ବାକ୍ସରୁ କାଢ଼ିଲା ଓ ମୁଠାଇ ଧରି କବାଟ ଆଡ଼କୁ ଆସିଲା। ଗିରିଧର କବାଟ ଆଡ଼ୁଆରେ ଲୁଚିଗଲା। ମାଣିକ ବାହାରକୁ ଯିବା ପରେ ସେ ବିଲେଇଟି ପରି ଚୁପଚାପ ଘରେ ଭିତରେ ପଶିଗଲା ଓ ମୁଦିଟି ନେଇ ତା ବାକ୍ସ ଭିତରେ ରଖିଦେଲା। ପୁଣି ଭାବିଲା, ଏତେ ରାତିରେ ବା ମାଣିକ କୁଆଡ଼େ ଗଲା? ହାତରେ ତାର କ'ଣ ବା ଅଛି? ଭାବୁ ଭାବୁ ସେ ମାଣିକ ଯିବା ଦିଗରେ ଚାଲିଲା। ମାଣିକ ବଗିଚାକୁ ଯାଇ ପୋଖରୀ କୂଳରେ ଥିବା ଗଛ ଖାଲରେ କିଛି ଲୁଚାଇ ରଖିଲା। ସବୁଦିନ ଗିରିଧର ଗାଧୋଇ ଯିବାବେଳେ ସେଇ ଗଛ ଖୋଲାରେ ଲୁଗା ରଖେ। ତେଣୁ ଜିନିଷଟି ଦେଖିବାକୁ ତା ମନରେ ସ୍ୱତଃ କୌତୂହଳ ଜାତ ହେଲା। ମାଣିକ ଚାଲିଯିବା ପରେ ସେ ଗଛ ଆଡ଼େ ଚାଲିଲା। ଠିକ୍ ସେତିକିବେଳେ ତା ମୁଣ୍ଡ ଉପରେ ଖୁବ୍ ଜୋରରେ କିଏ ଆଘାତ କଲା ଓ ସେ ବେହୋସ ହୋଇଗଲା। ଚେତା ଫେରିବାରୁ ଦେଖିଲା ଯେ ସେ ନିଜ ଘରେ ଶୋଇଛି। ସେ ଭାବିଲା, ସେ ଅସୁବିଧାର ଜାଣି ମାଣିକ ପଛପଟୁ ଆସି ଏପରି ମାରିଛି। ତେଣୁ ସେ ସକାଳେ ଯାଇ ଏହାର ପ୍ରତିଶୋଧ ନେବ। ପରଦିନ ସକାଳେ ନିଜେ ଜମିଦାର ଦୁଇ ଜଣଙ୍କୁ ଡାକି ଧମକାଇଲେ, ମୋ ହାତରେ ବନ୍ଧା ହୋଇଥିବା ସୁନା ଚେନ୍ କେହି ନେଇଯାଇଛି। ତାକୁ ଚୋରି କରିବାର ସୁବିଧା କେବଳ ତୁମ ଦୁହିଁଙ୍କର ହିଁ ଅଛି। ତେଣୁ ଦୁହେଁ ସତ କୁହ, ନହେଲେ ବହୁତ ଦଣ୍ଡ ପାଇବ। ଏକଥା ଶୁଣି ଗିରିଧର ଚମକି ପଡ଼ିଲା। ନିଜର ମୁଦି ହଜିବା ପରେ ଜମିଦାର କ'ଣ ସୁନା ଚେନ୍ ହଜିବା କଥା କହୁଛନ୍ତି? ଏହା ପୁଣି କି କଥା? କିନ୍ତୁ ମାଣିକ ନିଃସନ୍ଦେହ ଭାବରେ କହିଲା, ହଜୁର, ଏସବୁ ଗିରିଧରର କାମ। ରାତିରେ ବଗିଚାରେ ସେ କିଛି ଜିନିଷ ଲୁଚାଇ ରଖିଥିଲା। ମୁଁ ନିଜ ଆଖିରେ ଦେଖିଛି। ଚାଲନ୍ତୁ, ଦେଖାଇଦେବି। ଏ କଥା କହି ସେ ଜମିଦାରଙ୍କୁ ସାଙ୍ଗରେ ନେଇ ଗଛ ନିକଟକୁ ଚାଲିଗଲା। ଗଛ ଖୋଲରେ ହାତ ପରେ ଏପଟ ସେପଟ ଦେଖି ମନେ ମନେ କହିଲା, ଆରେ, ମୁଁ ତ ଏଇଠି ଲୁଚାଇ ରଖିଥିଲି, କ'ଣ ହେଲା? ମାଣିକର କୌଶଳ ଗିରିଧର ବୁଝିପାରିଲା। ଗିରିଧରକୁ ଚୋର ପ୍ରମାଣିତ କରିବା ପାଇଁ ମାଣିକ ସେଠି ସୁନାଚେନ୍ ରଖିଥିଲା, କିନ୍ତୁ ଅନ୍ୟ କେହି ଗିରିଧରକୁ ପିଟି ସେଇଠି ନେଇଯାଇଛି। ଗିରିଧର ମନେ ମନେ ମାଣିକ ଉପରେ ବହୁତ ରାଗିଲା। ସେ ଜମିଦାରକୁ କହିଲା, ମୁଁ ଜାଣେ ସେ ସୁନାଚେନ୍ କିଏ ଚୋରି କରିଛି, କିନ୍ତୁ ଆପଣ ମୁଦି କଥାଟା ପୁରା ବୋଧେ ଭୁଲିଗଲେ। ଦୁଇଟି ଯାକ ଜିନିଷ ମାଣିକ ହିଁ ଚୋରି କରିଛି। ମୋ ସହିତ ଆସନ୍ତୁ। ଏ କଥା କହି ସେ ଜମିଦାରକୁ ମାଣିକ ଘରକୁ ନେଇ ବାକ୍ସ ଖୋଲି ଦେଖାଇଲା, କିନ୍ତୁ ସେଥିରେ ମୁଦି ନଥିଲା। ବ୍ୟସ୍ତ ହୋଇ ମନେ ମନେ କହିଲା, ମୁଁ ତ ଏଇଥିରେ ରଖିଥିଲି, କୁଆଡ଼େ ଗଲା? ଏସବୁ ଦେଖି ଜମିଦାର ହସି ହସି ଏକ ରୁମାଲ ଭିତରୁ ଦୁଇଟା ଯାକ ଜିନିଷ ଧୀରେ ଧୀରେ ବାହାର କରି ସେମାନଙ୍କୁ ଦେଖାଇଲେ। ଦୁହିଁଙ୍କ ମୁହଁ କଳା ପଡ଼ିଗଲା। ଜମିଦାର କହିଲେ, ତୁମ ଦୁହିଁଙ୍କୁ ପରୀକ୍ଷା କରିବାକୁ ମୁଁ ଏକ ନାଟକ ରଚନା କରିଥିଲି। ମୁଁ ଜାଣିପାରି ଏପରି ସ୍ଥାନରେ ପକାଇଥିଲି ଯେପରି ତୁମେ ପାଇବ, ଆଉ ପାଇ ମୋତେ ଫେରାଉଛ କି ନାହିଁ ଦେଖୁଥିଲି। ତୁମେ ତ ନିଜେ ଚୋରି କଲ ନାହିଁ, କିନ୍ତୁ ଅନ୍ୟକୁ ଚୋର ପ୍ରମାଣିତ କରିବା ପାଇଁ ଏତେ ଗୁଡ଼ାଏ ଦୁଷ୍ଟବୁଦ୍ଧି ବାହାର କଲ। ତୁମ ଭିତରେ ଭଲ ସ୍ୱଭାବ ଥିଲେ ମଧ୍ୟ ପରସ୍ପର ମଧ୍ୟରେ ସହଯୋଗିତା ନାହିଁ। ତୁମମାନଙ୍କ ପାଇଁ ମୋତେ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ତୁମେ ଦୁହେଁ ଘରକୁ ଯାଇପାର, ଆଉ କାମର ଦରକାର ନାହିଁ। ଏହିପରି କହି ଜମିଦାର ତାଙ୍କୁ ଦୁଇ ଜଣଙ୍କୁ କାମରୁ ବାହାର କରିଦେଲେ।